ଖେଳପଡ଼ିଆ ଉନ୍ନତିକରଣରେ ମହାଘୋଟାଲା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭଦ୍ରା ପଞ୍ଚାୟତ ଖାସବାଲ ଗାଁର ଖେଳପଡ଼ିଆ। ସରକାରୀ ଦସ୍ତାବିଜ ଅନୁସାରେ ସାଂସଦ ପାଣ୍ଠିରୁ ଏହି ଖେଳପଡ଼ିଆର ଉନ୍ନତି ଓ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ବ୍ଲକ ତରଫରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ଚାଲିଛି। ହେଲେ ସ୍ଥାନୀୟ ଲୋକଙ୍କ ଅନୁସାରେ ପଡ଼ିଆରେ କିଛି ମାସ ପୂର୍ବରୁ ଜେସିବି ମାଧ୍ୟମରେ ମାତ୍ର ଗୋଟିଏ ଦିନ କାମ ହୋଇଥିଲା, କିଛି ମାଟି ସମାନ କରି ଜେସିବି ଫେରିଯାଇଥିଲା। ବର୍ତ୍ତମାନ ଖେଳପଡ଼ିଆରେ କୌଣସି ଉନ୍ନତିମୂଳକ କାମ ହୋଇନଥିବା ବେଳେ 3,62,000ରୁ ଅଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁର୍ନୀତିରେ ସାଂସଦଙ୍କ ବ୍ଲକ ନୋମିନି ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜ୍ଞା, ଏଇଟା ଏମ୍ପି ଗ୍ରାମରୁ 10 ଲକ୍ଷ ଟଙ୍କା ଆସିଥିଲା। ଆମର ଅକ୍ଷୟ ରଣାର ତାଙ୍କର ପୁତ୍ରା ସେ ଠିକାଦାର ଚନ୍ଦନ ରଣା ସେ କାମ ଠକି କରି କାମ କରିଛନ୍, ଆଉ 10 ଲକ୍ଷରୁ 3.5 ଲକ୍ଷ ଟଙ୍କା ଠକାମିରେ କାମ କରିଛନ୍। ଆଉ ଜିସିବିଟା ଖାଲି ଆଣିକରି ଦିନେ ଖାଲି ସମସାମ କରିଦେଲେ, ଆଉ ଠକି କରି ଆମେ ଖେଳୁ ବୋଲି କେତେ ଉଷ ଦାନ ହେଇଥିନୁ ସେ ଭିଣିଆ ଠକି କରି ଧନ୍ଦା ଚଲେଇ ଦେଇଛନ୍। ଏଇଟା ଆଜ୍ଞା ମାନେ ଏମ୍ପି ଲ୍ୟାଣ୍ଡରୁ 10 ଲକ୍ଷ ଟଙ୍କା ଆସିଥିଲା, ଆଉ ବିନା କାମରେ ମାନେ କି କିଛି କାମ ନେଇ କରିକର ସେ ଠିକାଦାର ଜଣକ 3,62,557 ଟଙ୍କା ଉଠେଇ କରି ହଡ଼ପ କରି ଦେଇଛନ୍। ହଁ, ତ ସେଥିର୍ଲାଗି ଆମେ କାଲି ବିଡ଼ିଓ ସାର୍କେ ମାନେ କି ବିଡ଼ିଓ ସାର୍ଙ୍କ ହାତେ ମାନେ କି ଆମର ଏମ୍ପି ମ୍ୟାଡ଼ାମ୍ କି ଦରଖାସ୍ତ ଦେନୁ। ଖେଳପଡ଼ିଆରେ ଜେସିବି ଗୋଟିଏ ଦିନ କାମ କରିବା ଓ ସୂଚନା ଫଳକ ନିର୍ମାଣ କରି ଫଟୋ ଉଠାଇ ଭାଙ୍ଗି ଦେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଆର୍ଟିଆଇରେ ସୂଚନା ମାଗିଥିଲେ ସୂଚନା ଅଧିକାରୀ କର୍ମୀ ବଳଦେବ କୁମ୍ଭାର। ସୂଚନା ଅନୁସାରେ ଖାସବାଲ ଗାଁର ମିନି ଷ୍ଟାଡିୟମ ନିର୍ମାଣ କାମ ଟିକରପଡ଼ା ଗାଁର ଚନ୍ଦନ ରଣାଙ୍କୁ ଦିଆଯାଇଥିବା ବେଳେ ଷ୍ଟାଡିୟମ ନିର୍ମାଣ ପାଇଁ 3,62,000 ଟଙ୍କା ପଇଠ ହୋଇସାରିଛି। ତେବେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂ ଦେଓଙ୍କ ସଇଁତଳା ବ୍ଲକ ନୋମିନି ଅକ୍ଷୟ ରଣା ନିଜ ସମ୍ପର୍କୀୟଙ୍କ ନାଁରେ ଏହି କାମ କରି କୌଣସି କାମ ନ କରି ଟଙ୍କା ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣା ସମ୍ବନ୍ଧରେ ଲୋକେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ସେପଟେ ଏହି ଘଟଣାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଇଁତଳା ବିଡ଼ିଓ କହିଛନ୍ତି। 10 ଲକ୍ଷ ଟଙ୍କା ମଧ୍ୟରୁ କୌଣସି କାମ ନେଇ କରିକି ସମ୍ପୃକ୍ତ ଠିକାଦାର ଯିଏକି ତାଙ୍କର ନୋମିନି ସତଲା ବ୍ଲକର ନୋମିନି ଅକ୍ଷୟ ରଣା ଏମ୍ପିକର ନୋମିନି ତାଙ୍କର ପୁଅ ନାଁରେ ନେଇକି ତାର ମାନେ ସେ ୱାର୍କ ଅର୍ଡ଼ର କରିଛନ୍। କୌଣସି କାମ ନେଇ କରିକି ସେ ବର୍ତ୍ତମାନ ତ 3,62,557 ଟଙ୍କା ସେ ଉଠେଇକରି ଆତ୍ମସାତ କରିଛନ୍। ଆଉ ତାଙ୍କର ଏଇ ଦୁର୍ନୀତିରେ ନେଇକି ବ୍ଲକର ଜେଇ ଆଉ କିଛି କର୍ମଚାରୀ ତାଙ୍କୁ ନେଇକି ସାହାଯ୍ୟ କରିଛନ୍, ଆର୍ ଏ ଦୁର୍ନୀତିରେ ସେମାନେ ସମ୍ପୃକ୍ତ ଅଛନ୍। ସେଟା ତ ଅଭିଯୋଗ ତ ଆସିଛେ, ଆମେ 2-3 ଦିନ ଭିତରେ ସେଟା ଫିଲ୍ଡ ଭିଜିଟ୍ ଟିକେ କରିଦେଇକରି ତାର ଉପରେ ଆମେ ନିଷ୍ପତ୍ତି ନେବୁ, ମାନେ ସେଟା ଫିଲ୍ଡ ଭିଜିଟ୍ ଦେଖିଲା ପରେ ଆମେ ସେ ଉପରେ ଇଏ କରିପାରିବୁ। ୱାର୍କ ଅର୍ଡ଼ରରୁ ତଦନ୍ତ ଆରମ୍ଭ ହେବା ସହ ଖେଳପଡ଼ିଆ ନିର୍ମାଣରେ ଖର୍ଚ୍ଚ ହୋଇଥିବା ଅର୍ଥ ସମ୍ପର୍କରେ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।